ଯେଭଳି ଭାବରେ ଆପଣ ଦେଖୁଥିଲେ ରଜ ପାଳନ ପ୍ରତିଟି ଜାଗାରେ ଦେଖିବାକୁ ମିଳୁଛି ଏବଂ କଟକଣା ଭିତରେ ସମସ୍ତେ ରଜ ପାଳନ କରିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ରଜ ପାଳନ କରୁଛନ୍ତି ସମସ୍ତେ। ଆନନ୍ଦପୁର ପ୍ରତିନିଧି ସତ୍ୟଜିତ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆନନ୍ଦପୁରରେ କ'ଣ ଚିତ୍ର ସାମ୍ନାକୁ ଆସୁଛି ଯେହେତୁ ରଜ ମଉଜ ଏଥର ଫିକା ପଡ଼ିଛି, ଲକଡାଉନ ଭିତରେ ରଜ ପାଳନ କରୁଛନ୍ତି ରାଜ୍ୟବାସୀ, ମନ ଦୁଃଖ ତ ରହିଛି ନିଶ୍ଚୟ, କିନ୍ତୁ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କିଭଳି ଭାବରେ ପାଳନ କରୁଛନ୍ତି ଆନନ୍ଦପୁରରେ ରଜକୁ? ଦେଖ ସ୍ମୃତି ଲଗା, ଆନନ୍ଦପୁର ଉପଖଣ୍ଡରେ ବିଶେଷ କରି ରଜକୁ ଧୁମଧାମରେ ପାଳନ କରାଯାଇଥାଏ। ବିଗତ ବର୍ଷ ମାନଙ୍କରେ ରଜ ଦୋଳି ସହିତ ରଜ ପାନ ଖିଆଯାଏ, ବିଭିନ୍ନ ପ୍ରକାର ଘରେ ପିଠାପଣା କରି ଖିଆଯାଏ, କିନ୍ତୁ ଏ ବର୍ଷ ଯେହେତୁ କୋଭିଡ ମହାମାରୀ ରହିଛି, କୋଭିଡ କଟକଣା ପାଇଁ ଆନନ୍ଦପୁର ଉପଖଣ୍ଡରେ ରଜ ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିଯାଇଛି। ସନ୍ଧ୍ୟା ସମୟରେ ବିଶେଷ କରି ଆନନ୍ଦପୁର ଉପଖଣ୍ଡରେ ବିଭିନ୍ନ ଗାଁରେ ମଞ୍ଚସ୍ଥ ହୋଇଥାଏ, ବିଭିନ୍ନ ନୃତ୍ୟ ପରିବେଷଣ ହୋଇଥାଏ, ସଙ୍ଗୀତ ପ୍ରତିଯୋଗିତା ହୋଇଥାଏ। ଆଉ ଚଳିତ ବର୍ଷ ଆମ ପାଖରେ ଅଛନ୍ତି କିଛି ମାଉସୀ ଅଛନ୍ତି, ବିଗତ ବର୍ଷ ମାନଙ୍କରେ କିପରି ପୂଜା କରନ୍ତି ଆଉ ଏ ବର୍ଷ କେମିତି ପୂଜା କରୁଛନ୍ତି, ଯୋଉ ରଜ ପାଳନ କରନ୍ତି ତାଙ୍କଠାରୁ ବୁଝିବା। ମାଉସୀ କଣ କହିବେ, ବିଗତ ବର୍ଷ ମାନଙ୍କରେ କେମିତି ରଜକୁ ପାଳନ କରନ୍ତି? ବହୁତ ଧୁମଧାମରେ ପାଳନ କରାଯାଏ, ସବୁଠୁ ନିଆରା ହଉଛି ଆମ ଆନନ୍ଦପୁର ରଜ ପର୍ବ, ସେଥିପାଇଁ ଆମ ଭୁବନେଶ୍ୱରରୁ ଆସିଛି ଆମ ରଜ ପର୍ବ ପାଳନ କରିବା ପାଇଁ, କିନ୍ତୁ ସବୁ ତ କୋଭିଡ ପାଇଁ ସବୁ ତ ବନ୍ଦ ହେଇଯାଇଛି, କଣ କରାଯାଇପାରିବ, ଭଗବାନଙ୍କର ଯାହା ଇଚ୍ଛା ସେଇଆ କରିବାକୁ ପଡୁଛି। ପୁରା ଫିକା ଫିକା ପଡିଯାଇଛି ରଜ ପର୍ବ, ଆଉ କଣ କରାଯିବ, ଆଉ କୋଭିଡ ପାଇଁ ତ ସବୁ ଫିକା ପଡିଯାଇଛି, ଆଉ କଣ କରିବା। ଆଉ ଭୁବନେଶ୍ୱରରୁ ଆସିଛି, ବହୁତ ଖୁସିରେ ଆସିଥିଲି ଟିକେ ରଜ ପର୍ବ ପାଳନ କରିବା ପାଇଁ, ଆଉ କିଛି କରିପାରୁନୁ, ସେଥିପାଇଁ ମନ ଟିକେ ଦୁଃଖ ଲାଗୁଛି, ଆଉ କଣ କରିବୁ। ନିହାତି ଭାବରେ ପ୍ରତିବର୍ଷ ଆସି ରଜ ପାଳନ କରିଥାନ୍ତି, ଭୁବନେଶ୍ୱର ଆସି ଗାଁ ଗହଳିର ଗ୍ରାମାଞ୍ଚଳ ରଜ ଅଧିକ ଆକର୍ଷଣୀୟ ହୋଇଥିବା ବୋଲି ପାଳନ କରିଥାନ୍ତି। ଏ ବର୍ଷ ବି ମଧ୍ୟ ଆସିଥିଲେ, କିନ୍ତୁ କୋଭିଡ କଟକଣା ପାଇଁ ରଜ ପାଳନ କରିପାରୁନାହାନ୍ତି, ମନ ଦୁଃଖରେ ପାଇଁ। ଆମ ପାଖରେ ଅଛନ୍ତି ନୃତ୍ୟଗୁରୁ ଅଛନ୍ତି, ଯିଏକି ପ୍ରତିବର୍ଷ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଞ୍ଚସ୍ଥ ନାଟକ ଓ ନାଚ ମାଧ୍ୟମରେ ଲୋକଙ୍କୁ ଆକର୍ଷିତ କରିଥାନ୍ତି, ରଜର ଆହୁରି ମାହୋଲକୁ ଅଧିକ ଉତ୍ସାହିତ କରିଥାନ୍ତି ଲୋକମାନଙ୍କୁ। ଆମ ପାଖରେ ଅଛନ୍ତି ନୃତ୍ୟଗୁରୁ, କଣ କହିବେ, ପ୍ରତିବର୍ଷ ରଜ ପାଳନ କରନ୍ତି, ଏ ବର୍ଷ ରଜ ଫିକା ପଡିଛି, କଣ କହିବେ? ଏ ବର୍ଷ କରୋନା ସମସ୍ତଙ୍କୁ ମାତ ମାରିଛି ଏବଂ ଦୁଇ ବର୍ଷ ହବ ଆମେ ଯୋଉ କଷ୍ଟ ପାଉଛୁ ତା କହିବା କଥା ନାହିଁ। କଳାକାରଟି ଚାହେଁ ସବୁବେଳେ ଏଇ ପର୍ବପର୍ବାଣି ଆସିଲେ ମାଟି ମନସ୍ ହୋଇଯାଏ, ଆମେ ରାଜ୍ୟ ବାହାରେ ମଧ୍ୟ ପାଞ୍ଚ ଦିନ ଧରି ରଜ ପାଳନ କରିଥାଉ, ରାଜ୍ୟ ବାହାରେ ଦୁଇ ଦିନ ହଉ ଏବଂ ଏବେ ମାଟି ମନସ୍କ ଗାଁରେ ହଉ, ତ ଧୁମଧାମରେ କାର୍ଯ୍ୟକ୍ରମ କରୁ ଏବଂ ବେଳାପାଣି କଳାନିକେତନ ଏପରି ଅନୁଷ୍ଠାନ ସମସ୍ତ ପିଲାମାନେ ଏଠି ବିଭିନ୍ନ ନାଚ, ବିଭିନ୍ନ କେବଳ ରଜ ପାଇଁ ନୁହେଁ, ଗାଁର ସଜବାଜରୁ ଆରମ୍ଭ କରି ବିଭିନ୍ନ ଦୋଳି କସରତରେ ଖେଳିକି ମାତିଥାଉ, କିନ୍ତୁ ମୋଟାମୋଟି କହିବାକୁ ଗଲେ ଏ ଦୁଇ ବର୍ଷ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, କିନ୍ତୁ ଆଶା କରୁଛନ୍ତି ଆଗାମୀ ବର୍ଷରେ ଯୋଉ ରଜ ଆସିବ ତାହା କଟକଣା ମୁକ୍ତ ହେବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ। ଭଦ୍ରକ ଯିବା, ଭଦ୍ରକରେ ଆମର ପ୍ରତିନିଧି ଦୀପ୍ତି ଅଛନ୍ତି। ଦୀପ୍ତି, ଭଦ୍ରକରେ କିଭଳି ଭାବରେ ରଜ ପାଳନ କରୁଛନ୍ତି ଲୋକମାନେ କଟକଣା ଭିତରେ? ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ଯଦି ଦେଖିବା ଭଦ୍ରକ ଜିଲ୍ଲାରେ ବି ମଧ୍ୟ ଲୋକମାନେ ରଜ ପାଳନ କରୁଛନ୍ତି, କିନ୍ତୁ ଯେହେତୁ କୋଭିଡ କଟକଣା ରହିଛି ସେଥିପାଇଁ ସେମାନେ ନିଜ ନିଜ ଘରେ ପର୍ବ ପାଳୁଛନ୍ତି। ଏବଂ ଦେଖିବାକୁ ଯିବା, ଆମେ ଏକ ଘର ଅଛୁ, ଦେଖିପାରୁଥିବେ କିପରି ଭାବରେ ପ୍ରସ୍ତୁତ ଚାଲିଛି ତାର ଆମେ ପୁରା ତଥ୍ୟ ଦେଖାଇବୁ। ଆମେ ଯେପରି ଭାବରେ ଘର ଭିତରେ ପିଠାପଣା କତିରୁ ଆରମ୍ଭ କରିକି ଆମ୍ବ ପଣସ ଏବଂ ସମ୍ପୂର୍ଣ୍ଣ ଭାବରେ ସଜା ହେଇଛି ସ୍ମୃତି ଲଗ୍ନା, ପାନ ବି ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ କିପରି ଭାବରେ ଏସବୁ ଘର ଫ୍ୟାମିଲି ଭିତରେ ଏମାନେ ପାଳନ କରୁଛନ୍ତି।